ସ୍ୱରରେ ଦିନକୁ ଦିନ ବଢ଼ି ଚାଲିଛି ଚୋରି ରାହାଜାନୀ ଡକାୟତି ପରି ଘଟଣା, ଯାହାକି ସ୍ୱର ପୋଲିସର ଚିନ୍ତାର କାରଣ ପାଲଟିଛି। ତେବେ ଦିନକୁ ଦିନ ଚୋରମାନେ ନୂଆ ନୂଆ ତରିକାରେ ଟଙ୍କା ଲୁଟ୍ କରୁଛନ୍ତି, ଯାହାକି ସିସିଟିଭି କ୍ୟାମେରାରେ କଏଦ ହେଉଛି, କିନ୍ତୁ ପୋଲିସ ଚୋର ଧରିବାରେ ବିଫଳ ହେଉଛି। ତେବେ ଏଥିପାଇଁ ଦାୟୀ କିଏ, ପୋଲିସ ପ୍ରଶାସନ ନା ସାଧାରଣ ଲୋକ? ସାଧାରଣ ଲୋକଙ୍କର ସଚେତନତା ଅଭାବ ରହୁଛି କି ଯେଉଁଥିପାଇଁ ଚୋରମାନେ ନୂଆ ନୂଆ ତରିକା ଆପଣାଇବାରେ ସଫଳ ହେଉଛନ୍ତି? ବଢୁଛି ଅପରାଧ, ଲୁଟ୍ କରି ଫେରାର ମାରୁଛନ୍ତି ଲୁଟେରା, ପୋଲିସର ହାତ ଖାଲି। ବାଲେଶ୍ୱର ସ୍ୱରରେ ଦିନକୁ ଦିନ ବଢ଼ି ଚାଲିଛି ଚୋରି ଡକାୟତି ବରାହାଜାନୀ, ଘଟୁଛି ଅନେକ ଘଟଣା ନୂଆ ନୂଆ ତରିକାରେ। ଦିନ ଦୁଇ ପ୍ରହରରେ ହେଉ କି ରାତିର ଅନ୍ଧକାରରେ, ସବୁବେଳେ ସବୁ ସମୟରେ ଲୁଟ୍ କରି ଚମ୍ପଟ ମାରୁଛନ୍ତି ଲୁଟେରା। ଆଉ ସବୁଠୁ ବଡ କଥା, ସିସିଟିଭି କ୍ୟାମେରାରେ କଏଦ ହେଉଛି ଅନେକ ଚିତ୍ର, ମାତ୍ର ପୋଲିସର ହାତ ଖାଲି। ପୋଲିସ ଆଖିରେ ଧୂଳି ଦେଇ ଖସି ଯିବାରେ ସଫଳ ହେଉଛନ୍ତି ଅପରାଧୀ। ଏଥିରେ ଦେଖିବାକୁ ଗଲେ ବିଭିନ୍ନ ଦିଗ ଅଛି। ପ୍ରଥମ କଥା ହେଲା, ଯଦି ସିସିଟିଭିରେ କହିଦେଉଛି ହେଉଛି, କ'ଣ ତାକୁ ଆଇଡେଣ୍ଟିଫାଏ ପୋଲିସ କରିପାରିବନି? ପୋଲିସ ଏ ଦିଗରେ କେତେ ଚେଷ୍ଟା କରୁଛି, ଯେଉଁମାନେ କରୁଛନ୍ତି, ଯଦି ସିସିଟିଭିରେ ଗୋଟେ ପିକ୍ଚର ଆସିଲା, ପୋଲିସ ଚାହିଁଲେ ତାକୁ ନିଶ୍ଚୟ ଆଇଡେଣ୍ଟିଫାଏ କରିପାରନ୍ତା। ତାକୁ କରିବାରେ ବହୁତ ହି ଅବହେଳା ରହୁଛି ପୋଲିସବାଲାଙ୍କର, ସେଥିପାଇଁ ଇଏ ଗୋଟେ ବଢି ଉତ୍ସାହିତ ହୋଇକି ରହୁଛନ୍ତି। ଦ୍ୱିତୀୟ କଥା ହେଲା, ସ୍ୱରରେ ଯେଉଁ ବାରମ୍ବାର ଛିନ୍ତାଇ ହେଉଛି, ଏଣ୍ଟାୟର ସ୍ୱରଟାକୁ ବହୁତ ଥର ଶାନ୍ତି କମିଟି ମିଟିଂରେ ଆମେମାନେ ଦାବି କରୁ ଯେ ସ୍ୱରଟାକୁ ସିସି ସର୍ଭିଲାନ୍ସ ଭିତରେ ରଖାଯାଉ, ସିସିଟିଭି ଭିତରେ ତା ମଧ୍ୟ ରଖାଗଲେ ଏହିସବୁ କଥାକୁ ଆହୁରି ଅଧିକ ଭାବରେ ଯେଉଁମାନେ ଛିନ୍ତାଇ କରୁଛନ୍ତି ଜଣାପଡ଼ିବ। ତୃତୀୟ କଥା ହେଲା, ସାଧାରଣ ଜନତା ନିଜେ ଲୋକ ସାଧାରଣ ଆମମାନଙ୍କ ଭିତରେ ସଚେତନତାର ଅଭାବ ରହୁଛି। ଗତ କିଛି ଦିନ ତଳେ ଦୋକାନ ଭିତରେ ପଶି 50 ଟଙ୍କା ବଦଳରେ 60,000 ଟଙ୍କା ଲୁଟ୍ କରିବା ଘଟଣା ସିସିଟିଭିରେ କଏଦ ହୋଇଛି ସତ, ସୋର ଥାନାରେ ଅଭିଯୋଗ ବି ହୋଇଛି, କିନ୍ତୁ ପୋଲିସର ହାତ ଏବେ ବି ଖାଲି। ସେହିପରି କିଛି ଦିନ ପୂର୍ବରୁ ଦିନ ଦୁଇ ପ୍ରହରରେ ଡିକି ଭାଙ୍ଗି ଟଙ୍କା ଲୁଟ୍ ଘଟଣା ସିସିଟିଭିରେ କଏଦ ହୋଇଥିଲେ ମଧ୍ୟ ଚୋରର ଟେର ପାଉନି ସୋର ପୋଲିସ। ସବୁଠୁ ବିଡ଼ମ୍ବନାର ବିଷୟ, ସୋରରେ ଏଭଳି ଘଟଣା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ସୋର ପୋଲିସ ହାତ ଗଣତି କେତେ ଜଣଙ୍କୁ ଧରିବାରେ ସଫଳ ହୋଇଛି। ଦୋକାନୀ ତ ଦାୟରବାର ଆର କିଛି ଇଏ ରହୁନି ନା, ଯଦି ପୋଲିସ ତାଙ୍କର ଡ୍ୟୁଟି ଠିକ୍ ଭାବରେ ଲିଭାନ୍ତେ, ତାହେଲେ ମୁଁ ଭାବୁଛି ସବୁ ଠିକ୍ ହେଇଯାଆନ୍ତା। ଏବଂ ଏମାନେ ତାଙ୍କର କୌଣସି କର୍ତ୍ତବ୍ୟ ଠିକ୍ କରୁନାହାନ୍ତି। ସେ ହେଉଛନ୍ତି ରାତିରେ ଯଦି ଆମେ ଦୋକାନ ବନ୍ଦ କରି ଗଲା ପରେ ଯଦି ଦୋକାନ ଚୋରି ହେବ, ତାହେଲେ ପୋଲିସ ପେଟ୍ରୋଲିଂର ନାହିଁ, ପେଟ୍ରୋଲିଂ ଥିଲେ ସିନା ହୁଅନ୍ତା। ମୁଁ ତ ବିଗତ ଦିନ ହେଲା ଦେଖି ଆସିଲାଣି, ପୋଲିସର କୌଣସି ପେଟ୍ରୋଲ ଥିଲାଣି, ପେଟ୍ରୋଲିଂ ହୁଏ ନାହିଁ। କିନ୍ତୁ ଏଇ ଅଳ୍ପ ଦିନ ତଳେ ଦେଖୁଛି ଇଲେକ୍ସନ ପାଇଁ ପୋଲିସ ପେଟ୍ରୋଲିଂରେ ଚାଲିଥିଲା, ଯଦି ସେଇଭଳିଆ ପେଟ୍ରୋଲିଂ ସବୁବେଳେ କରିଥାନ୍ତେ, ତାହେଲେ ଆଜି ସବୁ ସମସ୍ୟା ଉପଯୋଗ ନାହିଁ। ଏଇଠି ଆମେ ଦେଖିବାକୁ ଗଲେ ପୋଲିସରେ ଭୁଲ ରହୁଛି, ତତ୍ସଙ୍ଗେ ସଙ୍ଗେ ଲୋକମାନେ ସଚେତନ ହେଉନାହାନ୍ତି, ଲୋକମାନଙ୍କର ଭୁଲ ରହୁଛି। ପୋଲିସର ଭୁଲ ହେଉଛି ଏଇଟା ଯେ ସେମାନେ ଜାଣୁଛନ୍ତି ବାରମ୍ବାର ରାହାଜାନୀ ହେଉଛି, ବ୍ୟାଙ୍କ ପାଖରୁ ଯେଉଁ ଲୋକମାନେ ସାଧାରଣ ଲୋକ ବ୍ୟାଙ୍କରୁ ପଇସା ଉଠାଇକି ଆସିଲା ପରେ ସେମାନଙ୍କର ଡିକି ଭଙ୍ଗା ହେଉଛି, ତାପରେ ସ୍ନାଚିଂ ହେଉଛି, ଏସବୁ ଜିନିଷ ଉପରେ ପୋଲିସ ଜମା ଆଲର୍ଟ ରହୁନି। କାରଣ ସେ ଜାଣୁଛି ଯେ ଏଇ ଜାଗାରେ ସବୁ ତାର ପଏଣ୍ଟ, ଏଇ ଜାଗାରେ ସବୁ ଲୁଟିଂ ହେଉଛି, ତେଣୁ ସେ ଜାଗାରେ ସେମାନେ ସିଭିଲ ଡ୍ରେସ୍ରେ ଗୋଟେ ଲୋକମାନଙ୍କୁ ସେଟ୍ କରିକି ରଖିବା କଥା। ସ୍ୱରରେ ଡକାୟତି ସଂଖ୍ୟା ବଢ଼ିବାରେ ଲାଗୁଛି, ଏଠି ପ୍ରଶ୍ନ ଉଠୁଛି, କେଉଁଠି ରହିଯାଉଛି ତ୍ରୁଟି, ସଚେତନତା ଅଭାବ ନା ପୋଲିସର ବିଫଳତା? ରାତିର ଅନ୍ଧକାର ହେଉ ଅବା ସ୍ପଷ୍ଟ ଦିବାଲୋକରେ ଚୋରି ରାହାଜାନୀ ଡକାୟତି ଚାଲିଛି ସ୍ୱରରେ, ଯାହାକି ସିସିଟିଭି କ୍ୟାମେରାରେ କଏଦ ହେଉଛି, କିନ୍ତୁ ପୋଲିସର ହାତ ଖାଲି। ତେବେ କିଭଳି ଭାବରେ ସ୍ୱରବାସୀଙ୍କୁ ସୁରକ୍ଷା ଦେବେ ବାଲେଶ୍ୱର ଏସ୍ପି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବାଲେଶ୍ୱର ଜିଲ୍ଲା ସ୍ୱରରୁ ଗୟାଧର ସାହୁ, ଅର୍ଗସ୍ ନ୍ୟୁଜ୍।